ଆପଣ ଏଠି ଯେତେ ଘଣ୍ଟା ବି ରହିପାରିବେ କ'ଣ କି ଘରେ ମୋର କାମ ଅଛି ତ ସେଥିପାଇଁ ପଳେଇବା। ଆମ ଟିଫିନ୍ ଆମେ ନେଇଯିବା ତାପରେ ଚାଲିବା। ଏଇଠି ଆମର ହାଇଟ୍ ଟିକେଟ୍ କେତେ? Carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh, whispering pines, sing me your tune, caught in the rhythm of the stars and the moon. Teach me the language of rustling leaves, stories that linger on. ଏଠି ସକାଳୁ ସକାଳୁ ମଜା ନେଉଛନ୍ତି ଲୋକମାନେ ଚା ଦୋକାନରେ ଚା ଖାଉଛନ୍ତି। ଏଠି ବି ମାଛ ଛଡ଼ା ହେଇଛି। ଏଠି ଛୋଟ ଛୋଟ ମାଛ ଛଡ଼ା ହେଇଛି। ଯେତେବେଳେ ବଡ଼ ହେବେ ସେପଟେ ନେବେ ଆଉ। ଏପଟେ ଆପଣ ଯଦି ଖାଇବା ପାଇଁ ଆଣିବେ ମାଛ ପାଇଁ ଏଠି ଏଲାଉ ନାହିଁ। ଏଠି ତାଙ୍କେ ନିଜେ ଦେବେ। ଏଇଟା ହେଉଛି ଆମର ମନ୍ଦିର ଏଇଟା ସାଇଡ୍ ଗେଟ୍ଟା। ସେପଟେ ଏଇଟା ଶିବ ମନ୍ଦିର ଏଇଟା ସାଇଡ୍ ଗେଟ୍ଟା। ସେପଟେ ହେଉଛି ମେନ୍ ଗେଟ୍, ତମେ ସେପଟେ ଯାଇପାରିବ। ଆଉ ଆମର ତ ରହିଲେ ବଡ଼ ବାବା ବସିଛନ୍ତି ଆଉ। ତାଙ୍କେ ତ ଆମର, ଆମେ ତ ତାଙ୍କର, ଆଉ କାହାକୁ କହିବା ଆଉ, ବୁଝିଲା। ସବସ୍କ୍ରାଇବ୍ କର ୟାର, ସବସ୍କ୍ରାଇବ୍ କର, ଖୁସି ଲାଗିବ, ଲାଇକ୍ ଭିଡ଼ିଓ କର। ପୁରା ମଜା ଅଛି ଭିଡ଼ିଓ ବନେଇବା ପାଇଁ। ଆପଣ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ଦୁଃଖ ଲାଗୁଛି ଜାଣିଛ ନା। ଆରେ ସାନ ଭାଇ ଭାବି ଟିକେ କର, ମୁଁ ଜାଣିଛି ଆପଣମାନେ କରିବେ। ଏବେ ଟାଇମ୍ ହେଇଗଲାଣି, ଆମେ ଯିବା ଘରକୁ ଯିବା। ଏବେ ଶୋଇଥିଲି, ମୁହଁ ଧୋଇନି, ଆସିଛି ଜାଣିଛ ନା। ମୁହଁ ଧୋଇନି, ଭିଡ଼ିଓ ବନେଇବା ପାଇଁ ଆସିଛି। ଆପଣମାନେ ଦେଖିପାରୁଥିବେ ଲୋକମାନେ ପଛପଟେ ଅଛନ୍ତି। ମୁଁ ଆସିଛି ଭିଡ଼ିଓ ବନେଇବା ପାଇଁ ପାର୍କରୁ। ଏଠି ସକାଳେ ଆପଣମାନେ ଭାବୁଥିବେ ଏଇଟା ତ ରାତିରେ ପାର୍କ, ସକାଳ ଲୋକମାନେ କାହିଁ ଆଉଛନ୍ତି? କାହିଁକିନା ସକାଳ ଲୋକମାନେ ଆଉଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଯେ ଆପଣମାନେ ଦେଖିପାରୁଥିବେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେଠି ବି ଲୋକମାନେ ବସୁଛନ୍ତି ଦେଖିପାରୁଥିବେ। ଚାଲନ୍ତୁ, ଆପଣ ଯଦି ଭିଡ଼ିଓରେ କିଛି ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କର। ଭିଡ଼ିଓ ଦେଖୁଛ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କର, ଖୁସି ଲାଗିବ। ଏମିତି ଆହୁରି ନୂଆ ନୂଆ ଡେଲି ଲାଇଫ୍, ମୋ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ, ମୁଁ ଭିଡ଼ିଓ ପକେଇ ଚାଲି ଆପଣ ସପୋର୍ଟ କରନ୍ତୁ। ଚାଲନ୍ତୁ ଆଗକୁ ଯିବା। टाइम है पड़ेगा टाइम है आप जिते घंटा भी रहीपर कौन कि घर मोर कम अच्छी तो पड़ेगा आम टिफिन आम नहीं चलवा ये
मुझे घर पाखापाखि पलि आसली आपको देखेबी आम घर माने निज घर ना आम भड़ा रोचु बुझे कि ये से मौसा ठिया एटा मंदिर आज हूँ लास्ट रविवार घर को पलि आसली एटा हूँ सीढ़ी आपण मैंने सीढ़ी देखी नथिबे केजन घर शोथे ना उठी पड़े केजान मुझे गला सब उठी गल उठी चा आनी चा खाई बड़ घर लोक सब बुझे ब्रह्मपुर ब्रह्मपुर कौन मालिक आनी ओडी आम मालिक आनी सब बही ये हूँ मजिया टोका कौन बे